ସେଇଦିନ ଚାବି କାଟି ଧରିଲା କୋଉ ଚାବିକାଠଟା ଏଇ ଯୋଉ ଚାବି କାଟିଲା ଏଇ ଚାବିକାଠ ଚାବିକାଠ କେମିତି ରହିବ ଗୋଟେ ଫାର୍ମାସିଷ୍ଟ ଅଲରେଡି ଅଛି ଦେଖିପାରିବ କେମିତି ଅନଲାଇନ୍ ହେଲା ହବ କେମିତି ହେଇପାରିବ ମୋତେ କୁହାଯାଏ ଡାକ୍ତର ଆବସେଣ୍ଟ ଦେଖିପାରିବ ଡାକ୍ତର ଆପଣ ତ ଡ୍ୟୁଟିରେ ଅଛନ୍ତି ପ୍ରେଜେଣ୍ଟ ଆବସେଣ୍ଟ ଅଛନ୍ତି କି ପ୍ରେଜେଣ୍ଟ ଥିଲି ଯେ ମୁଁ ତ ଆଉଟରେ ଅଛି ମୁଁ ତ ଲୋକ ସେଠି ଦେଖୁଛି ଆପଣ ଆବସେଣ୍ଟ ଅଛନ୍ତି ମୁଁ କ'ଣ ପଚାରୁଛି ମୁଁ କାହିଁ ଆବସେଣ୍ଟ ଆବସେଣ୍ଟ ନାହାନ୍ତି ଆପଣଙ୍କ ପାଖକୁ ସେ ପଠେଇବ ନା ସେ ଦେଖିବ ଆରେ ତା ଡ୍ୟୁଟି ଦେଖିବା ଦେଖିବା ଯାହା ବି କରିଛି ସେ ଦେଖିଛି ଦେଇଛି ସେ ଦଉଛି କେମିତି ଦେଖିକି ଦେଇଦବ ଆରେ ଦେଖିଦେବ ସିଏ ତ ନେଇଛି ସେଠି ତ ଲୋକ ଶହେ ଲାଇନରେ ଛିଡ଼ା ହେଇଛି ମୁଁ ଯୋଉ ଅଛି ପେସେଣ୍ଟ ଦେଖି ଚାଲିଛି କିନ୍ତୁ ସିଏ ତାର ନେଇକି ଦେଖାଉଛି ମତେ କ'ଣ କେତେବେଳେ କାଗଜଟା ନେଇ ଦେଖେଇଲା ସାର୍ ଏଇ ଇଞ୍ଜେକ୍ସନ ଦିଆହେଇଛି ଆଉ ଯେହେତୁ କ'ଣ ହଠାତ୍ ଏମିତି ଇଏ ହେଲା ଆମେ ଏମିତି ଏଇ କଣ୍ଡିସନରେ ଆଣିଲୁ ସେ ଲୋକଟା ଆଜି ଆସିଲା କଥା ଲୋକଟା ଆମର ମରିଯାଇଛି ସାର୍ ଲୋକଟା ଆମର ମରିଯାଇଛି ଆଉ ସେ ଯେତେବେଳେ ମେଡ଼ିକାଲ ଆସିଛି ଆପଣଙ୍କ ହାତ ବାଜିକି ମରିଯାଇଥିଲା ଆମର କିଛି କହିବାର ନଥିଲା ଡକ୍ଟର ଚେକଅପ୍ କଲେ ବିପି ଚେକଅପ୍ କଲେ ପଲ୍ସ ଦେଖିଲେ ଆଉ ଇଞ୍ଜେକ୍ସନ ଦେଲେ ମେଡ଼ିସିନ ଦେଲେ ସାଇକୋଲୋଜିକାଲ ନିଶ୍ଚିତ ଆପଣ କହିବେ ତ ଏଇଟା ଆପଣଙ୍କର ନିହାତି ଯେହେତୁ ଆପଣଙ୍କର ଫାର୍ମାସିଷ୍ଟ କ'ଣ ମେଡ଼ିସିନ ଦେଉନି ଲୋକ କ'ଣ ମେଡ଼ିସିନ ଷ୍ଟୋରରୁ ନେଇ ମେଡ଼ିସିନ ଖାଉନାହାନ୍ତି କିନ୍ତୁ ଆଜି କେସ୍ଟା ହେଉଛି ନିଶ୍ଚିତ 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 କଥା ବୁଝୁଛନ୍ତି ସେଟା ଆପଣଙ୍କର ଗୋଟେ ସେଇଥିପାଇଁ ଗ୍ରେଭେନ୍ସ ରହିଛି ଯେ ଫାର୍ମାସିଷ୍ଟ ଦେବାରୁ ଆଉ ମେଡ଼ିସିନ ଯୋଗୁଁ ଇଞ୍ଜେକ୍ସନ ଯୋଗୁଁ ପେସେଣ୍ଟଟା ବୋଧେ ମରିଗଲା ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦ୍ୱାରା କାଣ୍ଡ ହେଇଛି ନା କେମିତି କ'ଣ ଇଞ୍ଜେକ୍ସନ ମୋର ଯୋଡ଼େ ଯୋଡ଼େ ଭାଇ ଡକ୍ଟର ଅଛନ୍ତି ଜାଣିଛ ପଚାରିଲେ ସେ କହିବେ କ'ଣ କହିବେ ସେ କହିବେ ଜିନିଷଟା କହିବେ କ'ଣ ଘଟଣା ସେ ଲୋକ ସେମିତି ଗୋଟେ ମେଜର କଣ୍ଡିସନ ନଥିଲେ ଗୋଟେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ଗୋଟେ ଏବେ ଆମେ ତମମାନେ କ'ଣ ଚାହୁଁଛ କୁହ କ'ଣ ଚାହିଁଲା ତମେ କହୁନ କଟକରେ ଅଛି ସରକାର ବିନା ବିନା ଇଏରେ କେମିତି ଆରେ ନୀତି ତ ଚାଲିଗଲା ଆମେ ସବୁ ଡେଲାଇ ମେଡ଼ିକାଲରେ ଅଛୁ ଆସ ପେସେଣ୍ଟ ଆସିସାରିଲା ପରେ ଦେଇଛି ସେଟା ସବୁବେଳେ ଦେଖୁଛି ଦେଖିପାରିବ କିଛି ଅସୁବିଧା କିଛି ନାହିଁ ଆପଣ ଡ୍ୟୁଟିରେ ନଥିବା ଅବସ୍ଥାରେ ସେ ଦେଖିପାରିବ ନା ମନ ଇଚ୍ଛା ଦେଖିପାରିବ ସାର୍ ସେ ତ ଦେଖେଇଛି ସେ ତ ସବୁବେଳେ ଦେଖାଏ ବୋଲି ଦେଖେଇଛି ତାପରେ ମୋତେ କହିଯିବ କେତେ ଶୀଘ୍ର ଆସିବ ସାଙ୍ଗେ ସାଙ୍ଗେ ଆସେନି ସାଙ୍ଗେ ସାଙ୍ଗେ ସାର୍ ଇଞ୍ଜେକ୍ସନଟା ଦିଆହେଲା ଏଇ ଅବସ୍ଥାରେ ଥିଲା ଗୋଟେ ଗ୍ୟାସ୍ ଚୋକ୍ ହେଇଗଲା ଆଉ ହଠାତ୍ କାମ କରୁଥିଲା ହଠାତ୍ ଇଏ ହେଇଗଲା ଆଣିଲୁ ଗ୍ୟାସ୍ ସାର୍ ଇଞ୍ଜେକ୍ସନ ଦେଲେ ଆଉ ସାର୍ କାହିଁ ହଠାତ୍ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଆସି ସାଙ୍ଗେ ସାଙ୍ଗେ ଇଏ କରିବ ଗୋଟେ ସେକେଣ୍ଡ ନା ମୋତେ ସେପଟେ ଆଉଟଡୋରରେ ଯାଇଥିଲେ 100 ଲୋକ ଥିଲେ ମୁଁ କ'ଣ ଦେଖିନଥାନ୍ତି ନା ମୁଁ ଦେଖୁନି ନା କି ଭୁଲ ଯାହାହେଲେ 15-20 ମିନିଟ୍ ଯାଇଥିବ ଆପଣ ଆସିବ କୋଉଟା 15-20 ସେ ମୋତେ ଯେତିକି ସମୟରେ ଡାକିଛି ମୁଁ ସେତିକି ସମୟରେ ଉଠିକି ଆସିଛି ମୁଁ କ'ଣ ଜାଣିଛି ସେଠି ଲାଇନରେ କ୍ୟୁରେ ଲୋକ ଅଛନ୍ତି ବର୍ତ୍ତମାନ ବି ଯେମିତି ଅଛନ୍ତି ମୁଁ ସେମିତି ଦେଖି ଚାଲିଛି ମୋର ଯଦି ଗୋଟେ ପେସେଣ୍ଟ ପହଞ୍ଚିଥାନ୍ତା ମୁଁ କ'ଣ ଦେଖିନଥାନ୍ତି କିଏ ସିରିୟସ୍ ଅଛି କ'ଣ ଅଛି ଆଜ୍ଞା ମୋ କହିବା ଗୋଟେ ନର୍ମାଲ ପେସେଣ୍ଟ ଲାଇନରେ ଗୋଟେ ସିରିୟସ୍ ପେସେଣ୍ଟ ସେ ଲାଇନରେ ସିରିୟସ୍ ପେସେଣ୍ଟ ମୁଁ ଲାଇନରେ ଛିଡ଼ା କରେନି ମୁଁ ସାଙ୍ଗେ ସାଙ୍ଗେ ଦେଖେଇଦିଏ ମୁଁ ଦେଖେଇଦିଏ ଆପଣ